ଏମିତି ତ ବହୁତ ମୋବାଇଲ ହେଇଛି ପୁରା ସୁପର ହିଟ୍ ଭାଇଙ୍କର ଯୋଉ ଡାକ୍ତର ରହିଲେ ପୁରା ଘାଣ୍ଟି ଦେଇଛନ୍ତି ଆଜ୍ଞା ପିପିଲିରୁ ସାଇକେଲ କରିକି ଆସିଛି ପିପିଲିରୁ ସାଇକେଲ କରିକି କରିକି ଆସିଛ ଆଜ୍ଞା ବିଦ୍ୟାଳୟରେ ବି ଆଇଥିଲି ଦମନରେ ଆସିଲି ଆଜି ବାବୁସାନଙ୍କ ଦମନ ମୁଭି ରିଲିଜ ହେଲା ସକାଳେ ରିଲିଜ ହେଲା ଆଜ୍ଞା ସକାଳେ ତ 10,000 ଲୋକ ଭିଡ଼ ଥିଲେ ଏଠି 10,000 ଭିଡ଼ ଥିଲେ ଏବେ ବି ବହୁତ ଭିଡ଼ ଏବେ ବି ବହୁତ ଭିଡ଼ ହେଲାଣି ଆପଣଙ୍କ ଫ୍ୟାନ ହିସାବରେ କ'ଣ କହିବେ ଫିଲ୍ମଟା କେମିତି ରହିଛି ଆଉ କ'ଣ କରିବେ ଫିଲ୍ମ ତ ବହୁତ ମୋବାଇଲ ହେଇଛି ପୁରା ସୁପର ହିଟ୍ ଭାଇଙ୍କର ଯୋଉ ଡାକ୍ତର ରହିଲେ ପୁରା ଘାଣ୍ଟି ଦେଇଛନ୍ତି ଆଉ ସ୍ପେଶାଲ ଥ୍ୟାଙ୍କସ ଦେବି ଦମନ ଟିମକୁ ଦୀପେନ୍ଦ୍ର ସମଲ ସାର୍ ପ୍ରଡ୍ୟୁସର ଦେଖା ହେଲା ଭାଇଙ୍କ ସାଙ୍ଗରେ ସକାଳେ ତ ଦେଖାଇନି ଏମିତି ଦେଖା ହବ ଏବେ ଦେଖା ହବ ସକାଳେ ଟୋଟାଲି ଦେଖାଇ ପାରିବ ନା ଦୁଃଖ ଅଛ ନା ଖାଇଛ ନା ବିଜ କହ ସବୁ ସରିଯାଇଛି ଖାଇବା ପାଇଁ ସରିଯାଇଛି ଦୁଃଖ ଟାଇମ୍ ଆପଣ ଖାଇ ନଥିଲେ ପିଇ ନଥିଲେ କିଛି ଆଜି ଫିଲ୍ମ ତାଙ୍କର ରିଲିଜ ହେଉଛି ଆଜି ବହୁତ ବହୁତ ଖୁସି ବହୁତ ଖୁସି ଆପଣ ବିଦ୍ୟା ନା ଖାଇବା ପାଇଁ ନା ଭଲ ପାଇବାଟା ଦେଇଛନ୍ତି ନା ଆପଣ ବିଦ୍ୟାଳୟ ପକେଇ କି କହୁଛି ଆଜି ଦମନ ଆସନ୍ତୁ ଦେଖନ୍ତୁ ଆଗକୁ ବି 15-20 ଦିନ ଯାଏ ଦେଖନ୍ତୁ ଦମନ ଆଉ ଯେଉଁମାନେ ବି ହଲ୍ ମାନେ ଖୋଲୁନାହାନ୍ତି ଆପଣ ସବୁ ଆମ ପୁରୀରେ ତ ହଲ୍ ନାହିଁ ଖୋଲନ୍ତୁ ଯୋଉ ୱେରେ ଏଇଟାକୁ ସେମାନେ ସ୍କ୍ରିନିଂ କରୁଛନ୍ତି ଇଟ୍ ୱାଜ୍ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଯେତେବେଳେ ବଲିଉଡ଼ ଫଲିଉଡ଼ ଆମେ ଯାଉ ଆମେ ଏଇଭଳିଆ ହିଁ ମାହୋଲଟା ପାଉଥିଲୁ ବିକଜ୍ ଦିସ୍ ପିପଲ୍ ହାଡ୍ ୱାର୍କଡ୍ ଇନ୍ ଦେୟାର୍ ସେମାନେ ଜାଣିଛନ୍ତି ମାହୋଲଟା କେମିତି ତିଆରି କରିବା କଥା ଏଇଟା ସବୁ ସେକେଣ୍ଡେରୀ ଫାର୍ଷ୍ଟ ଜିନିଷ ହେଲା ଫିଲ୍ମଟା ଭଲ କରିଛନ୍ତି ଆଣ୍ଡ ସେକେଣ୍ଡ ଜିନିଷ ହେଲା ଲୋକମାନଙ୍କୁ ପସନ୍ଦ ଆସୁଛି ଯେଉଁଥିପାଇଁ ଯେଉଁମାନେ ବି ଦେଖିକି ଯାଇଛନ୍ତି ସେ ସମସ୍ତେ ତାରିଫ କରିଛନ୍ତି ବର୍ତ୍ତମାନ ସୁଦ୍ଧା ମଲ୍ଟିପ୍ଲେକ୍ସେସ୍ ଫୁଲ୍ ରହୁଛି ଫାର୍ଷ୍ଟ ସୋ ଗୁଡ଼ାକ ଫୁଲ୍ ରହିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଜାଣିବା ପାଇଁ ଫିଲ୍ମଟାରେ ଅଛି କ'ଣ ବହୁତ ଆଶା ଆଉ ଭଗବାନ କରନ୍ତୁ ଏମିତି ହଉ ଆଉ ମୁଁ ଚାହିଁବି ଫିଲ୍ମର ମାନ ବି ଏଇଆ ରହୁ ବଢି ବଢି ଚାଲୁ ପଛେ ନ କମୁ ଆଗକୁ ଫଳରେ ଯେଉଁ ପରିଶ୍ରମ ନ୍ୟୁ ଜେନେରେସନ୍ ଅଫ୍ ଫିଲ୍ମ ମେକର୍ସ କରୁଛନ୍ତି ଯେଉଁଟାକି ସେମାନେ ପୁଣି ପ୍ରାଇଡ଼୍ଟାକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ଏଫର୍ଟ ଦେଉଛନ୍ତି ପରିଶ୍ରମ ଚାଲିଛି ସେ ଧାରାଟା ସତରେ ଆସିଯାଉ ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ ମୁଁ ଦମନ ଚଳଚ୍ଚିତ୍ରରେ ଗୋଟେ ଟ୍ରାଇବାଲ ଲେଡ଼ିର ଭୂମିକାରେ ଅଭିନୟ କରୁଛି ଯେଉଁ ଝୁଲାମୁଣି ଭିତରେ ଯେଉଁ ସ୍ତ୍ରୀ ଲୋକଟା ଦେଖୁଛନ୍ତି ସେ ହେଉଛି ମୁଁ ତ ମୁଭିଟାକୁ ଆସନ୍ତୁ ଆପଣମାନେ ଦେଖନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆପଣମାନେ ବୋର୍ ହେବେନି କି ହିରୋଇନ୍କୁ ମିସ୍ କରିବେନି କାରଣ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି ମୁଭି ଓଡ଼ିଆରେ ଯେଉଁଠିକି ଅଭିନେତ୍ରୀ କେହି ନାହାନ୍ତି ତଥାପି ଆପଣମାନେ ନିଶ୍ଚୟ ଫିଲ୍ମଟାକୁ ଏନ୍ଜୟ କରିବେ ଏହା ମୋର ଆଶା ଆଉ ବିଶ୍ୱାସ ହଁ ଏହା ଭିତରେ ମୁଁ ଜଣେ ଆଦିବାସୀ ମହିଳାର ଚଳଚ୍ଚିତ୍ର ଅଭିନୟ କରୁଛି ରଘୁର ୱାଇଫ୍ ମୋ ନାଁ ହେଉଛି ଝୁମୁରି ତ ସେ ଯେଉଁ ଝୁଲାମୁଣି ଯାହାକୁ ନେଇକି ଯାଉଛନ୍ତି ବାବୁସାନ ଆଉ ଦୀପାନ୍ୱେ ତା ସେ ଭିତରେ ଯେଉଁ ସ୍ତ୍ରୀ ଲୋକଟା ଅଛି ସେଇଟା ହେଉଛି ମୁଁ ଏଇଟା ମୋର ସେକେଣ୍ଡ ମୁଭିରେ ମୁଁ ଆକ୍ଟିଂ କରିଛି ମୁଁ ଅଲଗା ମୁଭିରେ କରିଛି ଗୁଡ଼ାକ କେବେ ରିଲିଜ୍ ହେଇନି ଏପର୍ଯ୍ୟନ୍ତ ତ ଏଇଟା ମୋର ରିଲିଜ୍ ହେବାର ଫାର୍ଷ୍ଟ ମୁଭି ମୋର ସେମିତି ଏଇଥିରେ କିଛି ସେମିତି କିଛି ସାଇଲେଣ୍ଟ କ୍ୟାରେକ୍ଟର ଅଛି ମୋତେ ଖାଲି ପେନ୍ ହେଉଛି ଆଉ ସେମାନେ ମୋତେ ନେଇକି ଯାଉଛନ୍ତି ସେଥିରେ କିଛି କ୍ୟାରେକ୍ଟର ନାହିଁ ମାନେ ଜଷ୍ଟ ମୋତେ ପେନ୍ ହେଉଛି ଡେଲିଭରି ପେନ୍ ହେଉଛି ମୋତେ ବାସ୍ ସେମିତି